ରାତି ଆରମ୍ଭ ହେଲେ ଆରମ୍ଭ ହୋଇଯାଏ ମାଫିଆଙ୍କ ରାଜୁତି। ରାତିର ଘନ ଅନ୍ଧକାର ଭିତରେ ହୁଏ କୋଟି କୋଟି ଟଙ୍କାର କୋଇଲା ଚୋରା ଚାଲାଣ। ଛତିଶଗଡ଼ କୋଇଲା ମାଫିଆଙ୍କ ଓଡ଼ିଶାର ଖଣି ଉପରେ ଲୋଲୁପ ଦୃଷ୍ଟି। ନା ପ୍ରଶାସନ ନା ପୋଲିସ କାହା ପାଖରେ ଅଛି ଏ ଖବର। ଦିନରେ ହେଉଛି ଖୋଳା ଆଉ ରାତି ଅନ୍ଧାରରେ ହେଉଛି ଟ୍ରକ୍ ଯୋଗେ ଚାଲାଣ। ଦେଖନ୍ତୁ ଏହି ଭିଜୁଆଲକୁ। ଛତିଶଗଡ଼ ସୀମାନ୍ତ ସୁନ୍ଦରଗଡ଼ ହେମଗିରି ଅଞ୍ଚଳର ପୋଡ଼ାଜଳଙ୍କା ଜଙ୍ଗଲ। ଘଞ୍ଚ ଜଙ୍ଗଲ ଭିତରେ 4-5 କିଲୋମିଟର ଯିବା ପରେ କୋଇଲା ଚୋରା ଚାଲାଣର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥିଲା। ଜଙ୍ଗଲର ଏକ ନିଛାଟିଆ ସ୍ଥାନରେ ଦେଖିବାକୁ ମିଳିଥିଲା ଗଦା ଗଦା କୋଇଲା। ମାତ୍ର ଫୁଟିକି 2 ଫୁଟ ମାଟି ଖୋଳିଲେ ଏହି ଅଞ୍ଚଳରୁ ପ୍ରଚୁର କୋଇଲା ବାହାରିଥାଏ। ମାଫିଆଙ୍କ ନିର୍ଦ୍ଦେଶ ଅନୁସାରେ ଛତିଶଗଡ଼ରୁ ଶ୍ରମିକ ଆସି ଦିନବେଳା କୋଇଲା ଖୋଳିଥାନ୍ତି ଆଉ ରାତି ହେଲେ ଚାଲାଣ କରନ୍ତି ପଡ଼ୋଶୀ ରାଜ୍ୟର ବିଭିନ୍ନ ଇଟା ଭାଟି ଓ ଶିଳ୍ପ ସଂସ୍ଥାଙ୍କୁ। ଆମର ଗୋଟେ ଅଛି ବିଜୁ କହିକିଲା ଅଛି, ରତନପୁରରେ ରହୁଛି ଆମର ଗାଁର ପିଲା ଗୋଟେ, ଆଉ ସେ ସବୁବେଳେ ମାଲ ଖୋଲାଉଛି ଆଉ ଲେବର ଦ୍ୱାରା ଖୋଲାଉଛି ଆଉ ନେଇକିଲା ସେ ଛତିଶଗଡ଼ ଚାଲାଣ କରୁଛି ଟ୍ରକ୍ ମାଧ୍ୟମରେ। ଆଉ ଆମେ ଗାଁବାଲା କିଛି କହିଲା ମାନେ ସେ ଦାଦାଗିରି କରୁଛି ସବୁବେଳେ ଲେବର ଖୋଲୁଛନ୍ ଆଜ୍ଞା, ସେ ସବୁ ଛତିଶଗଡ଼ରୁ ଲେବର ମଗାସି ସବୁ କାରବାର କରୁଛି ସେ ରତନପୁରରେ ଆସି। ଆଉ ଗାଁବାଲା କିଛି କହିଲେ ସେ ସବୁବେଳେ ମାନେ ଗାଁବାଲାକେ ମାନେ ଦାଦାଗିରି କରୁଛି। ତ ନିହେ ଆସନ୍ ପୋଲିସ ଆଇଥିଲେ କହୁଥିଲେ, ବାକି ଆମେ ତ ନି ଦେଖି ପୋଲିସକେ ଆସିଗଲାନ ଏଇଟା ଚାଲିଛି ରେ। ଆଉ ଲେବର ଦ୍ୱାରା କୁଡ଼ା ହେଉଛି ଏଇଟା, ଆଉ ତାଙ୍କ ଟ୍ରାକ୍ଟର ଉପରକୁ ଯାଉଛି, ସେଠି ରାତିରେ ଲୋଡ଼ ହେଉଛି କହିଲା ଛତିଶଗଡ଼ ଚାଲାଣ ହେଉଛି। ଦେଖ ଏ ହେଉଛି ରମ୍ପିଆ କୋଲ ବ୍ଲକ ଅଞ୍ଚଳ, ଯାହା ୱେଷ୍ଟର୍ଣ୍ଣ କୋଲ ଲିମିଟେଡ୍ ବା WCLକୁ ଦିଆଯାଇଛି। କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିନାହିଁ, ଯାହାର ଫାଇଦା ଉଠାଇଛନ୍ତି ମାଫିଆ। ବର୍ଷ ବର୍ଷ ଧରି ଏହି କୋଇଲା ଖଣିରୁ ଚାଲିଛି ବେଆଇନ ଚୋରାଚାଲାଣ, ଉନ୍ନତମାନର କୋଇଲାର ବେଧଡ଼କ ବେପାର। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ କାହାର ନିଘା ନାହିଁ କି? ସେମାନଙ୍କ ଅଜାଣତରେ କ'ଣ ଏଠି ଚାଲିଛି କାରବାର? ହେଲା ଆମ ପାଖକୁ ଏଇ ଇନଫର୍ମେସନ୍ଟି ଆସିଥିଲା। ଇନଫର୍ମେସନ୍କୁ ବେସ୍ କରିକି ଆମର ଫାଣ୍ଡି ଇନଚାର୍ଜ ଅଣ୍ଡର ଲିଡରସିପ୍ ଅଣ୍ଡରରେ ଗୋଟେ ଟିମ୍ କନଷ୍ଟ୍ରକ୍ଟ କରାଯାଇଥିଲା। ଯେମିତିକି ଆପଣ ଦେଖିଥିବେ କି ଦୁଇଟା ଟ୍ରାକ୍ଟର ଆଉ କାଫି ସାରା ସାମାନ ଯେଉଁଥିରେ କୋଇଲା ଚୋରିର ସାମାନ ସେଥିରେ ତାଙ୍କର ସିଜ୍ କରାଯାଇଥିଲା ଆଣ୍ଡ ମଲ୍ଟିପୁଲ୍ ରେଡ୍ସ ବି ଏଥିରେ କରାଯାଉଛି। ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ଏଇ ତଦନ୍ତ ଆଗକୁ ବଢ଼ିବ ଆଣ୍ଡ ଯିଏ ଏଥିରେ ମୁଖ୍ୟ ଆରୋପୀ ଅଛି ସେ ନିଶ୍ଚୟ ଧରା ପଡ଼ିବ। କଳା ହୀରାର କଳା ବେପାର, ଖୋଲମ ଖୋଲା ଲୁଟ୍ ଚାଲିଛି କୋଇଲା ଭଳି ରାଷ୍ଟ୍ରୀୟ ସମ୍ପତ୍ତିର। ହେମଗିରି ଥାନା ଘୋଗରପାଲି ଜଙ୍ଗଲରେ ଚାଲିଛି ଏହିପରି କଳା ବେପାର। ଦିନବେଳା କୋଇଲା ଖୋଳାଯାଉଛି ଏବଂ ସୁରକ୍ଷିତ ଜାଗାରେ ଗଚ୍ଛିତ ରଖିକି ରାତିରେ ଚାଲାଣ ହେଉଛି ଛତିଶଗଡ଼କୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି କଳା କାରବାରର ସୂଚନା ଖଣି ବିଭାଗ ପାଖରେ ଅଛି କି ନାହିଁ? ସୁନ୍ଦରଗଡ଼ରୁ ବିଜୟ ବରୁଆ।